ଆଜି ପୋଟଳ ଆଉ ଆଳୁକୁ ନେଇକି ଗୋଟେ ରେସିପି ବନାଉଛେ। ଦେଖନ୍ତୁ ପୋଟଳକୁ ଏମିତି ଲମ୍ବା ଲମ୍ବା କାଟିଦେଇଛୁ ଆଉ ଆଳୁକୁ ମଧ୍ୟ କାଟିଦେଇଛୁ। ତାକୁ ନେଇକି ମୁଁ ଏମିତି ଗୋଟେ ନୂଆ ରେସିପି ବନେଇବି। ନମସ୍କାର, ମୋ ଚ୍ୟାନେଲ୍ ଆର୍ବି ଫୁଡ଼କୋର୍ଟରେ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ତେବେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ ଗୋଟେ କଡ଼େଇରେ ମୁଁ 2 ଚାମଚ ତେଲ ନେଇଛି ଆଉ ସେଥିରେ ଏବେ ଟିକିଏ ଜିରା ଆଉ ସୋରିଷକୁ ଦେଇଦେଇଛି। 2 କଞ୍ଚା ଲଙ୍କାକୁ ମୁଁ ଏମିତି ଫାଳ କରିକି ଦେଇଛି। 1 ପିଆଜକୁ କାଟିକି ଦେଇଦେଇଛି। ଏବେ ମୁଁ ଏସବୁକୁ ଟିକିଏ ଅଳ୍ପ ଭାଜି ନେବି। ପିଆଜ ଟିକିଏ ଭାଜିବା ପରେ ମୁଁ କାଟିକି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେବି। ଏବେ ମୁଁ ସେଇ ପିଆଜରୁ ଅଧା ଦେଇଥିଲି ଆଉ ଅଧା ରଖିଥିଲି। ସେ ପିଆଜର ଅଧା ରଖିଥିଲି ମୁଁ ତାକୁ ଏବେ ଦେଇଦେଇଛି ଆଉ ସେଥିରେ ଲୁଣ ଆଉ ହଳଦୀକୁ ମଧ୍ୟ ଦେଇଦେଇଛି। 1/2 ଚାମଚ ଲଙ୍କା ଗୁଣ୍ଡ ଦେଇଛି କାରଣ ମୁଁ ଆଗରୁ ଲଙ୍କା ଫୁଟେଇ ଦେଇଛି 2। ଏବେ ମୁଁ ସେଥିରେ 1/2 ଚାମଚ ଧନିଆ ଗୁଣ୍ଡ 1/2 ଚାମଚ ଜିରା ଗୁଣ୍ଡ ମଧ୍ୟ ଦେଇଦେଇଛି ଆଉ ଟିକିଏ ସୋରିଷ ତେଲ ମୋ ଉପରେ ଦେଇଦେଉଛି। ଏବେ ମୁଁ ଏମିତି ଆଉ ଘାଣ୍ଟିବିନି, ଏମିତି ହିଁ ତାକୁ ଘୋଡ଼େଇଦେବି 10 ମିନିଟ୍ ପାଇଁ। ପୁରା ଲୋ ଫ୍ଲେମ୍ରେ ମୁଁ ଘୋଡ଼େଇଛି। ଏବେ ଦେଖନ୍ତୁ ଘୋଡ଼ଣୀ ମୁଁ ବାହାର କରିଦେଇଛି ଆଉ ଏବେ ତାକୁ ମୁଁ ପଲଟଉଛି। ଦେଖନ୍ତୁ ଏବେ ମୁଁ ଏମିତି ଭଜାଟାକୁ ଘାଣ୍ଟିବି ଆଉ ଏବେ ମୁଁ ପୁଣି ଥରେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇବି। ଏବେ ଦେଖନ୍ତୁ 5 ମିନିଟ୍ ପରେ ମୁଁ ତା'ର ଘୋଡ଼ଣୀକୁ ବାହାର କରିଦେଇଛି। ଏବେ ତାକୁ ଟିକିଏ ଭଲ ଭାବେ ନେଇକି ଚଲେଇ ନେବି। ଏମିତି ଖୋଲାରେ ଅଳ୍ପ ସମୟ ଆମେ ତାକୁ ଭାଜି ନେବା। ଦେଖନ୍ତୁ ଏବେ ମୁଁ ଆଉ ଗରମ ମସଲା ଦେଉନି, ଏମିତି ହିଁ ଭାଜି ନେଇଛି ଆଉ ଏଠି ଆମର ଏବେ ରେଡ଼ି ହୋଇଯାଇଛି ପୋଟଳ ଆଳୁ ମସଲା ଭଜା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ଦବାକୁ ଜମା ବି ଭୁଲିବନି, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ।